ସେତେବେଳେ ମୋର ପ୍ଲସ୍ ଟୁ ସରିଲା ସେଇ ସମୟରେ ହିଁ ମୁଁ ଜାଣିପାରିଲି ୟୁଟ୍ୟୁବ୍ ଦ୍ୱାରା କି ନିଟ୍ ଏକ୍ଜାମ୍ ଦ୍ୱାରା ହିଁ ଡାକ୍ତରୀ ପାଠ ପଢ଼ନ୍ତି। ସ୍ୱଳ୍ପ ସମ୍ବଳରେ ସଫଳତାର ଯାତ୍ରା, ଡାକ୍ତର ହେବେ ଆଦିବାସୀ ଛାତ୍ରୀ ଲିନ୍ସା। ନା ରୋକିପାରିଲା ଶାରୀରିକ ଅକ୍ଷମତା, ନା ଦାରିଦ୍ର୍ୟତା ତାଙ୍କୁ ଅଟକାଇ ପାରିଲା। ଜୀବନର ଅନେକ ସମସ୍ୟା ଭିତରେ ସଂଘର୍ଷର ସିଢ଼ି ଚଢ଼ି ସଫଳତା ତୁଳି ଆଣିଛନ୍ତି ଲିନ୍ସା। ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇ ସେ ଡାକ୍ତରାଣୀ ହେବାକୁ ଯାଉଛନ୍ତି। ସବୁଠୁ ବଡ଼ କଥା ହେଉଛି ଏଥିଲାଗି ସେ କେଉଁ ବଡ଼ ପ୍ରାଇଭେଟ୍ କୋଚିଂ ସେଣ୍ଟରର ସାହାରା ନେଇନାହାନ୍ତି, ବରଂ ୟୁଟ୍ୟୁବ୍ରୁ ପାଠ ପଢ଼ି ଆଜି ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି ଲିନ୍ସା। ବାବା ମାଆଙ୍କୁ କହିଲି କି ମୁଁ ପ୍ଲସ୍ ଟୁ ପରେ ମୁଁ ନିଟ୍ ପାଇଁ ପ୍ରିପେୟାର କରିବି, ତାପରେ ମୁଁ ନିଟ୍ ଏକ୍ଜାମ୍ ମାଧ୍ୟମରେ ମୁଁ ଡାକ୍ତରୀ ପାଠ କରିପାରିବି ବୋଲି ଜଣାଇଥିଲି। ପ୍ଲସ୍ ଥ୍ରୀଟା ମୋର ଆଡ଼ମିସନ୍ ପାଇଁ କରିଦେଲେ, ତ ମୁଁ ହଁ ମୁଁ ପ୍ଲସ୍ ଥ୍ରୀ ସାଙ୍ଗେ ସାଙ୍ଗେ ସେଇଟା ବି କରିବି କହିଲି। ତାପରେ MKCG ମେଡ଼ିକାଲରେ ମୋର ନାମ ଲେଖା ହେଇଛି, ଆଉ ସରକାରଙ୍କ ଠାରୁ ମୁଁ ମଧ୍ୟ ଆଶା କରୁଛି କି ମୋତେ ସାହାଯ୍ୟ କରିବେ କି ମୁଁ ଭଲ ଭାବରେ ଡାକ୍ତରୀ ପାଠ ପଢ଼ି ଜନସାଧାରଣମାନଙ୍କର ସେବା କରିପାରିବି। ନିଷ୍ଠାର ସହ କଠିନ ପରିଶ୍ରମ କେବେ ବ୍ୟର୍ଥ ଯାଏନି। ଉଦ୍ୟମୀ ସ୍ୱଳ୍ପ ସମ୍ବଳରେ ବି ହାସଲ କରିପାରେ ବଡ଼ ବଡ଼ ଲକ୍ଷ୍ୟ। ଏହାର ସବୁଠୁ ବଡ଼ ପ୍ରମାଣ ହେଉଛନ୍ତି ଦାରିଙ୍ଗବାଡ଼ି ବ୍ଲକ ବାଡ଼ାବାଙ୍ଗା ଗର୍ଜେଡ଼ି ଗ୍ରାମର ଏହି ଆଦିବାସୀ ଛାତ୍ରୀ ଲିନ୍ସା। ଜନ୍ମରୁ ସେ ଦିବ୍ୟାଙ୍ଗ, ବାପା ଜଣେ ଶିକ୍ଷକ ଏବଂ ମା ଜଣେ ଅଙ୍ଗନବାଡ଼ି କର୍ମୀ। ବର୍ଷକ ବାର ମାସ ଆର୍ଥିକ ସମସ୍ୟାରେ ଘେରି ରହିଥାଏ ପରିବାର, ଯାହାର ପ୍ରଭାବ ଲିନ୍ସାଙ୍କ ପାଠପଢ଼ାରେ ମଧ୍ୟ ଦେଖିବାକୁ ମିଳେ। 2018ରେ ଲିନ୍ସା ଦଶମ ଶ୍ରେଣୀ ପାସ୍ କରିଥିଲେ ମଧ୍ୟ ସମ୍ବଳ ଅଭାବରୁ ଉଚ୍ଚଶିକ୍ଷା ପାଇଁ ଆବେଦନ କରିପାରିନଥିଲେ, ଯେଉଁଥିଲାଗି ଗୋଟିଏ ବର୍ଷ ପରେ ସେ ଯୁକ୍ତ 2 ପାଠ ପଢ଼ିଲେ ଏବଂ 2021ରେ ସେ ଯୁକ୍ତ 2 ପାସ୍ କରି ଭୁବନେଶ୍ୱରର ଏକ ପ୍ରାଇଭେଟ୍ କଲେଜରେ ଡିଗ୍ରୀରେ ନାମ ଲେଖାଇଲେ। ମାଆଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ଲିନ୍ସାଙ୍କୁ ନିଜ ପାଠପଢ଼ାକୁ ଅଧାରେ ଛାଡ଼ି ଘରକୁ ଫେରିବାକୁ ପଡ଼ିଲା। ପରିସ୍ଥିତି ସିନା ଲିନ୍ସାଙ୍କ ଆଗରେ ପ୍ରତିବନ୍ଧକ ରଖୁଥିଲା, ହେଲେ ଦୃଢ଼ ମନାକୁ କିଏ ବା ଅଟକାଇପାରେ। ଡାକ୍ତର ହେବାକୁ ପଣ କରିଥିବା ଲିନ୍ସା ଘରକୁ ଆସି ନିଜ ପାଠପଢ଼ାକୁ ଜାରି ରଖିବାକୁ ୟୁଟ୍ୟୁବ୍ର ସାହାରା ନେଇଥିଲେ। କଲେଜରୁ ଫେରିବା ବେଳେ କିଛି ପୁସ୍ତକ ମଧ୍ୟ ଆଣିଥିଲେ, ଏହାରି ମାଧ୍ୟମରେ ନିଜ ସ୍ୱପ୍ନକୁ ସାକାର କରିବା ପାଇଁ ଲାଗି ପଡ଼ିଲେ। ଦିନରାତି ଏକ କରି ନିଷ୍ଠାର ସହ ଲିନ୍ସା ଯେଉଁ ପରିଶ୍ରମ କରିଥିଲେ ଆଜି ତାଙ୍କୁ ତାର ଫଳ ମିଳିଛି। ଡାକ୍ତରାଣୀ ହେବାକୁ ଯାଉଛନ୍ତି ଲିନ୍ସା, ଯାହାକୁ ଦେଖି ପରିବାରର ଆଖିରେ ବି ଜଗେଇ ଦେଇଛି ଲୁହ। ଆଜ୍ଞା, ମୁଁ ତ ବହୁତ ଖୁସି, ଝିଅଟା ନିଜ ଚେଷ୍ଟାରେ ସେ ପାଠ ପଢ଼ିଛି। ସେ କୋଚିଂ କ୍ଲାସ୍ ପାଇଁ କିଛି ଆମର ପଇସା ସ୍ୱଳ୍ପ ପଇସାରେ ହୋଇପାରିଲା ନାହିଁ, ଆଉ ଆମେ ସେ ରାସ୍ତା ମଧ୍ୟ ଜାଣିନଥିଲୁ, ତଥାପି ସେ ୟୁଟ୍ୟୁବ୍ ମାଧ୍ୟମରେ ନିଜ ଚେଷ୍ଟାରେ ନିଜେ ପାଠ ପଢ଼ି ନିଟ୍ କ୍ୱାଲିଫାଇ କରିଛି। ସେଥିପାଇଁ ମୁଁ ପରିବାର ଗାଁ ସାରା ସମସ୍ତେ ବହୁତ ଖୁସି ଅଛୁ। ଆଶା କରିନଥିଲି ଯେ ଝିଅ ମୋର ନିଟ୍ ପାଇବ ବୋଲିକିରି, ସେ ନିଜ ଚେଷ୍ଟାରେ ଆଜି କୃତକାର୍ଯ୍ୟ ହୋଇଛି। ଦିବ୍ୟାଙ୍ଗ ହେଲେ ବି ସେଥିପାଇଁ ମୁଁ ବହୁତ ଖୁସି ଅଟେ। ଆଶା କରୁଛି ସେ ଝିଅ ଭଲ ପଢ଼ିକିରି ଦିନେ ଜନସାଧାରଣଙ୍କ ସେବାରେ ନିଜକୁ ନିୟୋଜିତ କରିବ। ପ୍ରତିକୂଳ ପରିସ୍ଥିତିର ଦାସ ନ ହୋଇ ଏହାକୁ ନିଜ ପାଇଁ ଅବସରରେ ପରିଣତ କରିପାରିବା ହିଁ ସଫଳ ବ୍ୟକ୍ତିତ୍ୱର ଲକ୍ଷଣ, ଯାହାକୁ ପ୍ରମାଣିତ କରିଛନ୍ତି ଚଳିତ ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଏହି କିଛି ଓଡ଼ିଆ ଛାତ୍ରଛାତ୍ରୀ। ବଣ୍ଡାଘାଟିର ବଣମଲ୍ଲୀ ମଙ୍ଗଳା ମୁଦୁଲି ହୁଅନ୍ତୁ କି ଗଞ୍ଜାମ ରାଣୀପଡ଼ା ଗାଁର ଜଳଖିଆ ଦୋକାନୀ ବିକାଶ ସାହୁ, ଲିନ୍ସାଙ୍କ ଦାରିଙ୍ଗବାଡ଼ିର ଅନ୍ୟ 2 ଚାଷୀ ପୁଅ କଳାକାର ଆଉ ସନାତନଙ୍କୁ ହିଁ ଦେଖନ୍ତୁ, ସଂଘର୍ଷମୟ ରାସ୍ତାରେ ଚାଲି ଯେ ଲକ୍ଷ୍ୟସ୍ଥଳରେ ପହଞ୍ଚି ହୁଏ, ଏମାନେ ହିଁ ତ ତାର ଜ୍ୱଳନ୍ତ ଉଦାହରଣ। ବ୍ୟୁରୋ ଇନପୁଟ୍ ସହ ଜି ଉଦୟଗୁରୁ, ରାକେଶ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।